ଆପଣମାନଙ୍କୁ ନମସ୍କାର। ଆଜି ବେହେରା ବାବୁ ହାଣ୍ଡିଶାଳରେ ଆଜି ରୋଷେଇ ହେବ ମାଟି ହାଣ୍ଡି ଦେଶୀ କୁକୁଡ଼ା ଝୋଳ। ତ ଇଏ ଆମେ ନେଇଛୁ 700 ଗ୍ରାମ ଦେଶୀ କୁକୁଡ଼ା। ସେଥିରେ ଖାଲି ହଳଦୀ ଆଉ ସୋରିଷ ତେଲ ଟିକେ ପକାଇକି ତାକୁ ମାରିନେଟ୍ କରିକି ରଖିଦେଇଛେ। ତାପରେ ଏବେ ସେଥିରେ କ'ଣ କ'ଣ ପଡ଼ିବ ଆମେ ଫାଷ୍ଟ କହୁଛୁ। ଏଇଟା ହେଉଛି ଜିରା, ତେଜପତ୍ର, ଲବଙ୍ଗ, ଷ୍ଟାର ଫୁଲ, ଡାଲଚିନି ଦୁଇଟା ବଡ଼ ବଡ଼, ଅଳେଇଚ, ଆଉ ଇଏ ହେଉଛି ଜାବିତ୍ରୀ। ସୋରିଷ ତେଲ 100 ଗ୍ରାମ, ତିନିଟା ବଡ଼ ବଡ଼ ପିଆଜ, ଟମାଟୋ, ଅଦା ରସୁଣ ଛେଚା, ଆଉ ଇଏ ଲଙ୍କା। ଚାଲନ୍ତୁ ବନେଇବା। ଇଏ ଦେଖନ୍ତୁ ମାଟି ହାଣ୍ଡି। ଏବେ ଆମେ ତେଲ ପକାଇବା ମାଟି ହାଣ୍ଡିରେ। ସବୁ ସଦାବେଳେ ତ ଆପଣ ଦେଖୁଛନ୍ତି କଡ଼େଇରେ ରୋଷେଇ ହେଉଛି। ଆଜି ଟିକେ ଦେଶୀ କୁକୁଡ଼ା ଆସିଛି ତ ସେଥିପାଇଁ ମାଟି ହାଣ୍ଡିରେ କରାହେଉଛି। ମାଟି ହାଣ୍ଡିରେ କଲେ ତା ଟେଷ୍ଟ ଅଲଗା ପ୍ରକାର ଆସେ। ତ ଆଜି ସେଇଟା ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ତେଲ ପଡ଼ି ଗରମ ହେଇଯିବ। ତାପରେ ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ପକାଇବା ଦୁଇଟା ତେଜପତ୍ର। ତାପରେ ଯାହା ରଖା ହେଇଛି, ଆମର କୁହାଯାଏ ଗୋଟା ଗରମ ମସଲା। ସବୁ ଜିନିଷ ମୁଁ ଅଲଗା ଅଲଗା କରି ରଖିଥିଲି। ଗୋଟା ଗରମ ମସଲା ପ୍ୟାକେଟ୍ ବି ଆପଣ ଯଦି ଦୋକାନରେ ମାଗିବେ, ଆପଣଙ୍କୁ ମିଳିଯିବ। ସେଇ ଗୋଟା ଗରମ ମସଲା ତେଲରେ ଏମିତି ଛାଡ଼ିଦେବା। ତାପରେ କଟା ହେଇଥିବା ପିଆଜ। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ବାସ୍ନା ବି ଆପଣଙ୍କୁ ଜଣା ପଡ଼ିଯିବ। ତ ଏବେ ଏବେ ଆମେ ପକାଇବା ଛେଚା ହେଇଥିବା ଅଦା ରସୁଣ। ଆପଣ ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ, ଆମର ଛେଚା ବି କରିପାରିବେ। ଛେଚାଟା କଲେ ଟିକେ ସ୍ୱାଦଟା ଭଲ ଆସେ, ତ ସେଥିପାଇଁ ଛେଚା ହେଇଛି। ଏଟାକୁ ପୁଣି ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆମେ ଯେଉଁ ପିଆଜ ଆଉ ଅଦା ରସୁଣ ଛେଚା ଯେଉଁ ପକେଇଛେ, ଦେଖନ୍ତୁ ସେଠୁ ତେଲ ଛାଡ଼ିଲାଣି, ମାନେ ଇଏ ହେଇ ଆସିଲାଣି। ତ ଏବେ ଆମେ ଟମାଟୋ ପକାଇବା। ଦୁଇଟା କଟା ହେଇଥିବା ଟମାଟୋ ପକାଇଛି। ଆପଣ ଟମାଟୋ ଯେତିକିର ଚିକେନ୍ ଆଣିବେ, ସେ ଅନୁସାରେ ଆପଣ ପିଆଜ, ଟମାଟୋ, ଅଦା ରସୁଣ ସବୁ ଘାଣ୍ଟିବେ। ତ ଆମେ 700 ଗ୍ରାମ ଆଣିଛୁ, ତ ସେଇଥିପାଇଁ ଗୋଟାଏ ବଡ଼ ଟମାଟୋ ପକାଇଛୁ। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ଏଇଭଳିଆ ମେଲ୍ଟ ହେଲା ପରେ ଆମେ ବର୍ତ୍ତମାନ ପକାଇବା ଶୁଖିଲା ଲଙ୍କା ଦୁଇଟା ଆଉ କଞ୍ଚା ଲଙ୍କା ଚାରୋଟି। ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ କରାହେଉଛି ଆଜି, ପୁଣି ଦେଶୀ ଚିକେନ୍ ମାଟି ହାଣ୍ଡିରେ। ଆପଣ ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ରଙ୍ଗ ପାଇଁ ଟିକେ, ଜଷ୍ଟ ନାଲି ପାଇଁ ଆମେ କାଶ୍ମୀରୀ ରେଡ଼୍ ଚିଲି ପକାଇବା, ଅଳ୍ପ ଟିକେ, ବେଶୀ ନାହିଁ। କାରଣ ଯେହେତୁ ଆମର ଲଙ୍କା ଗୁଣ୍ଡ ବି ପଡ଼ିଛି, ଯେଉଁ ଲଙ୍କା ବି ପଡ଼ିଛି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ତ ଆମେ ଅଳ୍ପ ଖାଲି ରଙ୍ଗ ପାଇଁ ପକାଇବା। ତାପରେ ଏହାକୁ ଭଲସେ ଘାଣ୍ଟି ଦେବା। ଏବେ ଆମେ ମସଲାରେ ଆଳୁ ପକାଇଦେବା। ବଡ଼ ଆଳୁ ଦୁଇଟା ଚାରି ଫାଳ କରି ପକା ହେଇଛି। ଆପଣଙ୍କ ଯେତିକି ଦରକାର ଏମାଉଣ୍ଟ ଆଳୁ, ଯେତିକି କ୍ୱାଣ୍ଟିଟି ଆପଣ ଦରକାର, ଯଦି ଯିଏ ବେଶୀ ଆଳୁ ଖାଉଥିବେ। କିଛି କିଛି ଲୋକ ଅଛନ୍ତି, ଚିକେନ୍ ହେଉ କି ମଟନ୍ ହେଉ କିମ୍ବା ମାଛ ବି ତରକାରୀ ହେଉ, ଆମିଷ ହେଲେ ସେମାନେ ଆଳୁଟାକୁ ଅଧିକ ପସନ୍ଦ କରନ୍ତି। ତ ସେଇ ହିସାବରେ ଆଳୁ ପକାଇବେ। ଆମେ ଏଇଠି ଦୁଇଟା ବଡ଼ ଆଳୁ ନେଇକି କାଟିଛେ। ତାକୁ ଭଲସେ ଘାଣ୍ଟିବେ, ଯେମିତି ଆଳୁ ସହିତ ମସଲା ଟିକେ ଲାଗିଯିବ। ତ ଏବେ ଆମେ ହଳଦୀ ପକାଇବା। ଦେଖନ୍ତୁ, ଯେହେତୁ ମାଂସରେ ହଳଦୀ ଆଗରୁ ମିଶା ହେଇକି ରଖା ହେଇଛି, ତ ଅଳ୍ପ ମସଲା ପାଇଁ ହିଁ ଆମର ଯେତିକି ହଳଦୀ ଦରକାର ଆମେ ସେତିକି ପକାଇବା। ନହେଲେ ବେଶୀ ହଳଦୀ ପକାଇଦେଲେ କଲର୍ଟା ବି ଅଲଗା ଦେଖାଯିବ, ଟେଷ୍ଟ ବି ଅଲଗା ଲାଗିବ। ସେଥିପାଇଁ ଓନ୍ଲି ମସଲା ପାଇଁ ଯେତିକି ହଳଦୀ ଦରକାର ସେତିକି ଅଳ୍ପ ଟିକେ ପକାଇବା, କାରଣ ଆଗରୁ ମାଂସରେ ହଳଦୀ ମିଶିକି ଅଛି ଆମର। ଭଲସେ ଘାଣ୍ଟିଦେବା। ଦେଖନ୍ତୁ, ଦେଖନ୍ତୁ ମସଲା କେମିତି ହେଇଛି। ପୁରା ଆଳୁ ସହିତ ଲାଗିକି ହିଁ ଅଛି ମସଲା। ବାସ୍ନା ବି ବହୁତ ଆସୁଛି। ଯଦି କିଛି ସେମିତି ଥାନ୍ତା ଜିନିଷ, ବାସ୍ନା ବି ଆପଣଙ୍କ ପାଖକୁ ଆମେ ପହଞ୍ଚେଇ ପାରନ୍ତୁ। ବାସ୍ନା ବି ବଢ଼ିଆ ଆସୁଛି। ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ଏହାର ବାସ୍ନା। ଏ ମାଟି ହାଣ୍ଡିରେ ତିଆରି କରିବାର ଯେଉଁ ବାସ୍ନା, ସେ ବାସ୍ନାରେ ହିଁ ଅଧା ମନ ବୁଝିଯାଇକି ଆମେ ଦେଶୀ ଷ୍ଟାଇଲରେ ଖାଉଛୁ ଚିକେନ୍ ବୋଲି। ତ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ମସଲା କଣ୍ଡିସନଟା କ'ଣ, ସବୁ ଗୁଡ଼ାକ ମିଶିଗଲାଣି। ଆମେ ଯାହା ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ପକେଇଛେ, ତା ଭିତରେ ସବୁ ମିଶିଗଲାଣି। ଏବେ ଆମେ ମାଂସ ପକାଇବା। ତ ଆଉ ଗୋଟେ ଜିନିଷ, ମାଂସ ପକାଇଲା ବେଳକୁ ଫ୍ଲେମ୍ଟା ସଦାବେଳେ ହାଇ କରିକି ପକାଇବେ। ଫ୍ଲେମ୍ଟା ହାଇ କଲେ। ଏବେ ଆମେ ଯେଉଁ ଦେଶୀ କୁକୁଡ଼ା ଆଗରୁ ହଳଦୀ ମିଶାଇକି ରଖିଛେ ଆଉ ସୋରିଷ ତେଲ ହଳଦୀ ମିଶାଇକି, ତାକୁ ଆମେ ପକାଇବା। ଆଉ ଗୋଟେ ଜିନିଷ, ମାଂସ ପକାଇଲା ବେଳକୁ ସଦାବେଳେ ଧ୍ୟାନ ଦେବେ, ମାଂସ ପକାଇ ସାରି କେବେ ବି ସାଙ୍ଗେ ସାଙ୍ଗେ ଲୁଣ ପକାଇବେ ନାହିଁ। କାରଣ ମାଂସ ପକାଇ ସାରି ଯଦି ସାଙ୍ଗେ ସାଙ୍ଗେ ଆମେ ଲୁଣ ପକାଇ ଦେଉଛେ, ତାହେଲେ ମାଂସରେ ଯେଉଁ ପାଣି ଅଂଶଟା ଥିବ, ସେଇଟା ସାଙ୍ଗେ ସାଙ୍ଗେ ବାହାରିଯିବ। ତ ତା ଟେଷ୍ଟଟା ଆଉ ସେଥିରେ ରହିବ ନାହିଁ, ଟେଷ୍ଟଟା ସେଇଥିରୁ ବାହାରିଯିବ। ତ ସେଥିପାଇଁ ମାଂସ ପକାଇ ସାରିଲା ପରେ ୟାକୁ 5 ମିନିଟ୍ ଆଗ ଘାଣ୍ଟିବା, ଭଲସେ ଘାଣ୍ଟିବା। ସେ ମସଲା ସହିତ ତା'ର ପାଣି ଯାହା ଥିବ, ମାଂସ ଯାହା ଥିବ, ମସଲା ସହିତ ମିଶିଗଲା ପରେ ଆମେ ସ୍ୱାଦ ଅନୁସାରେ ହେଠୁ ଲୁଣ ପକାଇବା। ତ ଏମିତି ୟାକୁ 5 ମିନିଟ୍ କାଳ ଘାଣ୍ଟିବେ ହାଇ ଫ୍ଲେମ୍ ଦେଇକି। ଫ୍ଲେମ୍ ଜମା କମେଇବେ ନାହିଁ। ମୁଁ କହିବି ଆପଣଙ୍କୁ କେଉଁ ଟାଇମ୍ରେ ଫ୍ଲେମ୍ କମେଇବେ। ହାଇ ଫ୍ଲେମ୍ରେ ଏମିତି 5 ମିନିଟ୍ କାଳ ଘାଣ୍ଟିଲେ ମାଂସ ସହିତ ମସଲାଟା ଲାଗିଯିବ, ଯାହାଦ୍ୱାରା କି ଆମେ ପରେ ପାଣି ଦେଲେ ସେ ମସଲାଟା ମାଂସରୁ ବାହାରିବ ନାହିଁ। ଯଦି ଆପଣ ନ ଘାଣ୍ଟିକି ଲୁଣ ପକାଇଦେବେ, ତାପରେ ପାଣି ଦେଲା ବେଳକୁ ଦେଖିବେ ମସଲା ଅଲଗା ଆଉ ମାଂସ ଅଲଗା ହେଇଯାଇଥାଏ। ତ ସେଥିପାଇଁ ଟେଷ୍ଟଟା ଆସେ ନାହିଁ। ତ ବିନା ଲୁଣରେ 5 ମିନିଟ୍ ଘାଣ୍ଟି ସାରିଲା ପରେ ଆମେ ସେଇଠୁ ଲୁଣ ଦେବା। ତ ଏବେ ଏମିତି 5 ମିନିଟ୍ ଘାଣ୍ଟିବେ। ଦେଖନ୍ତୁ, 5 ମିନିଟ୍ ହେଇଗଲା, ପୁରା ଶୁଖିଲା ଅଛି, ଟିକେ ବି ପାଣି ବାହାରିନି। କିନ୍ତୁ ଲୁଣ ପକାଇ ଦେଇଥିଲେ ଏତେବେଳକୁ ପାଣି ବାହାରି ସାରନ୍ତାଣି। ଦେଖନ୍ତୁ, ପୁରା ଶୁଖା ଶୁଖା ଅଛି। ମସଲା ବି ପୁରା ଚିକେନ୍ ସହିତ ଭଲସେ ମିଶି ଯାଇଛି। ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଲୁଣ ପକାଇବା। ଆଉ ମନେ ରଖିବେ, ମସଲାରେ ଲୁଣ ପଡ଼ିଛି। ଏବେ ଲୁଣ ଓନ୍ଲି ଚିକେନ୍ ପାଇଁ ହିଁ ପକାଇବା। ତ ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଦେଖିକି ଆପଣ ଲୁଣ ପକାଇବେ। ଆଉ ଲୁଣ ପକାଇ ସାରିଲା ପରେ କ'ଣ କରିବେ? ଯେଉଁ ଫ୍ଲେମ୍ ଅଛି, ହାଇ ଫ୍ଲେମ୍ ଆମେ ଦେଇଥିଲେ, ଲୁଣ ପକାଇକି ଆଗ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଯେଉଁ ହାଇ ଫ୍ଲେମ୍ ଦେଇଥିଲେ ଚିକେନ୍ ସହିତ ମସଲା ଲାଗିବା ପାଇଁ, ସେ ଫ୍ଲେମ୍ଟିକୁ ଆମେ କମେଇ ଦେବା। ସେ ଫ୍ଲେମ୍ଟାକୁ ପୁରା ଲୋ କରିଦେବା, ଭଲସେ ଘାଣ୍ଟି ଦେବା। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। କିନ୍ତୁ ଘୋଡ଼େଇବାର ମଝିରେ ମଝିରେ ଆସିକି ଟିକେ ଟିକେ ଘାଣ୍ଟିବା, ପୁଣି ଆଉ ଥରେ ଘୋଡ଼େଇ ଦେବା। ଏହା କଲେ କ'ଣ, ତା ଭିତରେ ଯାହା ପାଣି ଥିବ କି ମସଲାରେ ଯାହା ବି କିଛି ଥିବ, ମାଂସ, ମସଲା, ଆଳୁ ପୁରା ସମ୍ପୂର୍ଣ୍ଣ ଭାବରେ ଭଲସେ ଫେଣ୍ଟି ହେଇକି ଲାଗିଯିବ, ଯାହାଦ୍ୱାରା କି ଆମର ସ୍ୱାଦ ଭଲସେ ଆସିବ। ଯେଉଁ 45 ମିନିଟ୍ ଘୋଡ଼େଇବେ, ମଝିରେ ମଝିରେ କିନ୍ତୁ ଆସିକି ଘାଣ୍ଟିବେ ଟିକେ ଟିକେ। ଦେଖନ୍ତୁ, ପୁରା ଧୂଆଁ ହେଇଯାଉଛି। ଦେଖନ୍ତୁ, ଦେଖିପାରିଲେ? ଏବେ ଚିକେନ୍ ହେଇକି ପୁରା ରେଡ଼ି। ଦେଖନ୍ତୁ, ପୁରା ମସଲା, ଆଳୁ ଯାହା ବି ଅଛି ପୁରା ମିଶି ଯାଇଛି। 45 ମିନିଟ୍ ୟାକୁ ଘୋଡ଼େଇକି ରଖା ହେଇଥିଲା। ମଝିରେ ମଝିରେ କିଛି ସମୟ ପରେ କାଳେ ଲାଗିଯିବ ବୋଲି ଆସି ଘଣ୍ଟା ହେଉଥିଲା। ଏବେ ପାଣି ଦିଆଯିବ, କିନ୍ତୁ ପାଣି ଗରମ ପାଣି ଏଥିରେ ଦିଆଯିବ ଟିକେ। ସେଥିପାଇଁ ସାଇଡ଼୍ରେ ପାଣି ବି ଗରମ କରାହେଉଛି। ତ ଏଥିରେ ପାଣି ପକା ହେବ। ଦେଖନ୍ତୁ, ଏବେ ପାଣି ପକାଯିବ। ପାଣି ଆପଣଙ୍କର ଯେତିକି ଦରକାର ସେତିକି ପକାଇବେ। କେହି କେହି ମାନେ ଟିକିଏ ପୁରା କଷା କରନ୍ତି, ଆଉ କେହି କେହି ମାନେ ଇଏ କରନ୍ତି। ଆଉ ପାଣି ପକାଇଲା ବେଳକୁ ଫ୍ଲେମ୍ଟା ହାଇ କରିଦେବେ, କାରଣ ଆମେ ଲୋ ଫ୍ଲେମ୍ରେ କରିକି 45 ମିନିଟ୍ କାଳ ବସେଇଥିଲୁ। ଏବେ ଫ୍ଲେମ୍ଟା ହାଇ କରିଦେବେ। ହାଇ କରିଦେଲେ କ'ଣ କି ପାଣି ବି ଜଲ୍ଦି ଫୁଟିଯିବ ଆଉ ଚିକେନଟା ବି ଭଲ ଲାଗିବ। ଆহ, ବାସ୍ନା ବହୁତ ବଢ଼ିଆ ହେଉଛି। ମାଟି ହାଣ୍ଡିର ତାର ଯେଉଁ ବାସ୍ନା, ସେ ପୁରା ଅଲଗା ପ୍ରକାର ବାସ୍ନା। ତ ଏବେ ଆମେ କିଛି ମସଲା ପକାଇବା। ମସଲା ମାନେ ଗରମ ମସଲା। ଦେଖନ୍ତୁ, ମୁଁ ଆପଣ ଦେଖାଉଛି କେତେ ଆମାଉଣ୍ଟର ପଡ଼ିବ। ବାସ୍, ଏତିକିର ଗରମ ମସଲା ଆମର ପଡ଼ିଲା। ତାପରେ ୟାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଘୋଡ଼ଣୀ କାଢ଼ିବା। ୱାଓ, ଦେଖନ୍ତୁ ପୁରା କେତେ ଜୋରସେ ଧୂଆଁ ବାହାରୁଛି ଆଉ ଚିକେନ୍ ଫୁଟିକି ପୁରା ରେଡ଼ି। ବାସ୍ନା ବି ବହୁତ ବଢ଼ିଆ ଆସୁଛି।